ଭାରତ ଜିତିବା ଉପରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। କଲମ୍ବୋରେ ଖେଳାଯାଉଥିବା ଚତୁର୍ଥ ଦିନ ଶେଷ ହେବା ପର୍ଯ୍ୟନ୍ତ ଶ୍ରୀଲଙ୍କା ଦ୍ୱିତୀୟ ଇନିଂସରେ 6ଟି ୱିକେଟ୍ ହରାଇ 229 ସ୍କୋର କରି ଭାରତର ପ୍ରଥମ ଇନିଂସ 503 ଘୋଷଣା କରିଥିବା ସ୍କୋର ବିରୁଦ୍ଧରେ 16 ରନରେ ଆଗୁଆ ରହିଛି। ଫଲୋ ଅନ୍ ଏବଂ ଦ୍ୱିତୀୟ ଇନିଂସ ପୁଣି ଥରେ ବ୍ୟାଟିଂ କରିବାକୁ କୁହାଯିବା ପରେ ଶ୍ରୀଲଙ୍କା ଭାରତୀୟ ବୋଲିଂ ଆକ୍ରମଣର ଚାପର ସମ୍ମୁଖୀନ ହୋଇଛି, ଯେଉଁଥିରେ ଶ୍ରୀଲଙ୍କାର ଆଉ କେବଳ 4ଟି ୱିକେଟ୍ ବାକି ରହିଛି। ତେବେ ଭାରତ ବନାମ ଶ୍ରୀଲଙ୍କା ଚତୁର୍ଥ ଦିନର ସମ୍ପୂର୍ଣ୍ଣ ଅପଡେଟ୍ ପାଇଁ ଭିଡିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଦର୍ଶକ ବନ୍ଧୁ, ଚତୁର୍ଥ ଦିନ ଆରମ୍ଭରେ ଶ୍ରୀଲଙ୍କା ପ୍ରଥମ ଇନିଂସରେ 290 ରନରେ ଅଲ୍ ଆଉଟ୍ ହୋଇଥିଲା, ଯେଉଁଥିରେ ସୋନାଲ ଦିନୋସା ଏକ ବିସ୍ଫୋରକ ପାରି ଖେଳି ନିଜର ଶତକ ପୂରଣ କରିଥିଲେ, ଯେତେବେଳେ କି ଭାରତୀୟ ବୋଲର ସାରାଂଶ ଜେନଙ୍କୁ 2ଟି ୱିକେଟ୍ ମିଳିଥିଲା ଏବଂ ସ୍ପିନର ମାନବ ସୁତାର ଗୋଟିଏ ୱିକେଟ୍ ଚଟକାଇଥିଲେ। ପରେ ଭାରତ ଶ୍ରୀଲଙ୍କାକୁ ଫଲୋ ଅନ୍ ଦେଇଥିଲା। ଶ୍ରୀଲଙ୍କା ତାର ଦ୍ୱିତୀୟ ଇନିଂସ ବ୍ୟାଟିଂ ପୁଣି ଆରମ୍ଭ କରିଥିଲା। ପ୍ରାରମ୍ଭିକରେ ପେସର ମହମ୍ମଦ ସିରାଜ ଓପନର ଲାହିରୁ ଉଦାରାଙ୍କୁ 3 ରନରେ ଆଉଟ୍ କରିଥିଲେ। ତେବେ ସିରାଜ 11 ଓଭରରେ ପଡ଼ିଆ ଛାଡ଼ି ପଳାଇଥିଲେ। ମାନବ ସୁତାରଙ୍କ ବୋଲିଂରେ ସିରାଜ ଡିପ୍ ମିଡ୍ ୱିକେଟରେ ଏକ ଡାଇଭିଂ କ୍ୟାଚ୍ ଧରି ପାସିନ୍ଦୁଙ୍କୁ ଆଉଟ୍ କରିବାକୁ ଚେଷ୍ଟା କରିଥିଲେ, ମାତ୍ର ତାଙ୍କୁ ଆଘାତ ଲାଗିଥିଲା ଏବଂ ସେ ପେଭିଲିୟନ ଫେରିଥିଲେ। ପରେ ଓପନର କମିଲ ମିଶ୍ରାଙ୍କୁ 32 ରନରେ ଆଉଟ୍ କରିଥିଲେ ସ୍ପିନର ଜାଡେଜା। ମହମ୍ମଦ ସିରାଜ ଏବଂ ଜାଡେଜାଙ୍କୁ ପ୍ରାରମ୍ଭିକ ୱିକେଟ୍ ହରାଇବା ପରେ ପାସିନ୍ଦୁ ଏବଂ କମେଣ୍ଡୋ ମେଣ୍ଡିସ୍ ଖେଳକୁ ନିୟନ୍ତ୍ରଣରେ ନେଇଥିଲେ। ଉଭୟଙ୍କ ମଧ୍ୟରେ 100ରୁ ଅଧିକ ରନର ଭାଗିଦାରୀ ଗଢ଼ି ଉଠିଥିଲା। ପରେ ପେସର ପ୍ରସିଦ୍ଧ କ୍ରିଷ୍ଣା ମେଣ୍ଡିସଙ୍କୁ ଆଉଟ୍ କରି ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀକୁ ଭାଙ୍ଗିଥିଲେ। କମେଣ୍ଡୋ ମେଣ୍ଡିସ୍ 55 ରନ୍ ଯୋଡ଼ିଥିଲେ। ତେବେ ପାସିନ୍ଦୁ କ୍ରିଜରେ ସ୍ଥିର ରହିଥିଲେ ଏବଂ ସମ୍ପୂର୍ଣ୍ଣ ସେସନ ବ୍ୟାଟିଂ କରିଥିଲେ। ଅପରାଜିତ 92 ରନ୍ ସହିତ ଇନିଂସକୁ ସଫଳ କରିଥିଲେ। ଶେଷରେ ମାନବ ସୁତାରଙ୍କଠାରୁ ୱିକେଟ୍ ହରାଇଲେ, ଫଳରେ ପାସିନ୍ଦୁ ଏକ ଯୋଗ୍ୟ ଶତକଠାରୁ ବଞ୍ଚିତ ହୋଇଥିଲେ। ସେ ପ୍ରଥମ ଇନିଂସରେ ମଧ୍ୟ 80 ରନର ପାରି ଖେଳିଥିଲେ ଏବଂ ଶତକଠାରୁ କିଛି ଦୂରରେ ନିଜ ୱିକେଟ୍ ହରାଇଥିଲେ। ଏଣିକି ଡେବ୍ୟୁଟାଣ୍ଟ ସାରାଂଶ ଜେନ ଏବଂ ମାନବ ସୁତାର ଖେଳ ଶେଷ ହେବା ପୂର୍ବରୁ ଧନଞ୍ଜୟ ସିଲଭା ଏବଂ ନିରୋଶାନ ଦିକ୍ୱେଲାଙ୍କ ୱିକେଟ୍ ଚଟକାଇଥିଲେ। ତେବେ ଶ୍ରୀଲଙ୍କାକୁ 6 ୱିକେଟ୍ 229 ରନରେ ବର୍ଷା ବାଧାପ୍ରାପ୍ତ ମ୍ୟାଚଟିକୁ ଶୀଘ୍ର ରୋକିବାକୁ ପଡ଼ିଥିଲା। ଏଣିକି ଭାରତର ବିଜୟୀ ସମ୍ଭାବନା ଅଧିକ ରହିଛି, କାରଣ ଅବଶିଷ୍ଟ ପ୍ରତିରୋଧକୁ ଭେଦ କରି ସିରିଜ୍ ଜିତିବା ପାଇଁ ଶେଷ ଦିନରେ ସେମାନଙ୍କୁ କେବଳ 4ଟି ୱିକେଟ୍ ଆବଶ୍ୟକ। ତେବେ ଶ୍ରୀଲଙ୍କାର ପିଚ୍ ଏବେ ପୁରୁଣା ହେଉଛି, ଫଳରେ ସାରାଂଶ ଜେନ ଏବଂ ମାନବ ସୁତାରଙ୍କ ପରି ସ୍ପିନରଙ୍କ ପାଇଁ ପିଚ୍ ପରିବର୍ତ୍ତନଶୀଳ ବାଉନ୍ସ ଏବଂ ଟର୍ନ ସହିତ ଦୁର୍ବଳତା ଦେଖାଯାଉଛି। ସାଥିରେ ପ୍ରସିଦ୍ଧ କ୍ରିଷ୍ଣା ଏବଂ ମହମ୍ମଦ ସିରାଜଙ୍କୁ ମଧ୍ୟ ଅଧିକ ସିମର ସାହାଯ୍ୟ ମିଳୁଛି। ଭାରତ ଏବଂ କ୍ଲିନ୍ ସୁଇପ୍ ବିଜୟ ମଧ୍ୟରେ ବର୍ଷା ହେଉଛି ଏକମାତ୍ର ମୁଖ୍ୟ ପ୍ରତିବନ୍ଧକ। ଯଦି ପଞ୍ଚମ ଦିନରେ ପ୍ରବଳ ବର୍ଷା ଖେଳକୁ ଯଥେଷ୍ଟ ଭାବରେ ବାଧା ଦିଏ, ତେବେ ଶ୍ରୀଲଙ୍କା ସହ ମ୍ୟାଚଟି ଡ୍ର ହୋଇଯାଇପାରେ। ତ ଆପଣମାନଙ୍କୁ କ'ଣ ଲାଗୁଛି? ଭାରତ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତି ସିରିଜ୍ ବିଜୟୀ ହେବ କି? ନିଜ ନିଜ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।